ମୁଁ ଶପଥ କରୁଛି, ମୁଁ ଶପଥ କରୁଛି, ମୁଁ ଶପଥ କରୁଛି, ଅଠର ବର୍ଷରୁ କମ୍ ବୟସର ଝିଅକୁ ମୋର ଜୀବନସାଥୀ କରିବି ନାହିଁ। ଯେମିତି ମୋର ହେବାକୁ ଥିବା ପିଲା କୁପୋଷଣର ଶିକାର ହେବନି, କୁପୋଷଣର ଶିକାର ହେବ ନାହିଁ। ଅଠର ବର୍ଷ ପୂର୍ବରୁ କନ୍ୟା ଶାରୀରିକ ଓ ମାନସିକ ଭାବରେ ମା ହେବା ପାଇଁ ପ୍ରସ୍ତୁତ ନଥାଏ, ଏମିତିରେ ସେ ଜନ୍ମ ଦେଉଥିବା ଶିଶୁ ପ୍ରତି କୁପୋଷଣର ବିପଦ ରହିଥାଏ। ସେଥିପାଇଁ ଅଠର ବର୍ଷ ପୂର୍ବରୁ ନିଜ କନ୍ୟାର ବିବାହ କଦାପି କରନ୍ତୁନି ଏବଂ କୁପୋଷଣ ବିରୁଦ୍ଧରେ ଏହି ସଂଗ୍ରାମରେ ଦେଶକୁ ଆଗେଇ ନିଅନ୍ତୁ।